ଦେବତାଙ୍କର ଅପେକ୍ଷାର ଅନ୍ତ ଘଟିଛି। ଧରାପୃଷ୍ଠରେ ଅବତରଣ କରିଛନ୍ତି ଦଶଭୁଜା ମା ଦୁର୍ଗା। ସହରର ପୂଜାମଣ୍ଡପଗୁଡ଼ିକରେ ଆରମ୍ଭ ହୋଇଛି ମାଙ୍କର ଷଷ୍ଠୀ ପୂଜା। ଆଜି ସକାଳୁ ପୂଜା ପାଇଁ ବେଲବରଣୀର ପରମ୍ପରା ସମ୍ପାଦନ କରାଯାଇଛି। ଭୁବନେଶ୍ୱର ଓ କଟକର ବିଭିନ୍ନ ପୂଜାମଣ୍ଡପରେ ମା ଦଶଭୁଜାଙ୍କ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। କଟକ ଶେଖ୍ ବଜାର ପୂଜାମଣ୍ଡପର ପୁରୋହିତ ମଣ୍ଡପ କର୍ମକର୍ତ୍ତାମାନେ ଘଣ୍ଟ ଘଣ୍ଟା ବଜାଇ ଲାଲା ମଠରେ ଥିବା ବେଲଗଛ ମୂଳେ ପୂଜା ଅର୍ଚ୍ଚନା କରିଥିଲେ। ଏହାଛଡ଼ା ଆଜି ରାତିରେ ଷଷ୍ଠୀରେ ବୋଧନ, ଅଧିବାସ ଆଦି ପୂଜାବିଧି ସମ୍ପାଦନ କରାଯିବ। ମାଙ୍କ ଶାରଦୀୟ ପୂଜା ପାଇଁ ସମସ୍ତ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଛି ବୋଲି କହିଛନ୍ତି ଶେଖ୍ ବଜାର ପୂଜା କମିଟି କର୍ମକର୍ତ୍ତା। ଏକ ଐତିହାସିକ ବଜାର, ଇତିହାସରେ ଏହାର ବହୁତ କିଛି ପ୍ରମାଣ ଅଛି। ଇତିହାସରେ ଏକୁ ଯଦି ଆପଣ ଏଗାର ଖୋଲିବେ ବିଭିନ୍ନ କଥା ଏଥିରେ ଅଛି, ଏବଂ ପ୍ରତ୍ୟେକ ବର୍ଷ ପଞ୍ଚାୟତ କମିଟି କିଛି ନା କିଛି ତା'ର ଯୋଜନା କରିଥାଏ କେମିତି ମାଆଙ୍କ ପାଇଁ କିଛି ନା କିଛି ଏହାର କରିବା ପାଇଁ, ଏବଂ ଆଖିଦୃଶ୍ୟ ହେଉ ଏବଂ କଟକ ସହରରେ ଏକ ସ୍ୱତନ୍ତ୍ର ପରିଚୟ ଏହାର ପାଇଥାଏ। ଏବଂ ଦୂରଦୂରାନ୍ତରୁ ଖାଲି କଟକ ନୁହେଁ, ସାରା ଓଡ଼ିଶା ନାହିଁ, ଓଡ଼ିଶା ବାହାରୁ ମଧ୍ୟ ବହୁତ ଲୋକ ଆସିଥାନ୍ତି କି ଚୌଧୁରୀ ବଜାର ଏଥର କ'ଣ ହେଇଛି ନୂଆ ଦେଖିବା ପାଇଁ। ଏହାର ଏକ ଅଲଗା ପରିକ୍ରମା ଅଛି ଏବଂ ଏହାର ଏକ ଅଲଗା ଏଗିଆ ସୌନ୍ଦର୍ଯ୍ୟ ଅଛି। ଇଏ ତ ହେଉଛି ଓଡ଼ିଶାର ନୁହେଁ, ଭାରତ କହିଗଲେ ସର୍ବପ୍ରଥମ ଚାନ୍ଦିମେଢ଼ ଏବଂ ମାଆଙ୍କ ଆଶୀର୍ବାଦ କରୁଣାରୁ ସର୍ବପ୍ରଥମ ସୁନା ମୁକୁଟ ଏବଂ ସୁନା କଲିକା ଲାଗିଛି। ଚଳିତ ବର୍ଷ ମାଆଙ୍କ ଲାଗି ଦୁଇଟି ନୂତନ ସୁନା କଲିକା ଆମ ନିର୍ମାଣ କରାଯାଇଛି। ଆଶା କରୁଛୁ ଆଗାମୀ ଦିନରେ ସୁନା କଲିକା କମ୍ପ୍ଲିଟ୍ କରିବା ପାଇଁ। ସହରରେ ଥିବା ସମସ୍ତ ଦେବୀପୀଠରେ ଆଜି ମହାସପ୍ତମୀ ପୂଜା ମହା ଆଡମ୍ବରରେ ସମ୍ପାଦନ କରାଯାଇଛି। ଷୋଡ଼ଶ ଉପଚାର ପୂଜାବିଧି ଓ ନବରାତ୍ରିର ସପ୍ତମ ଦିନରେ ମା କଟକଚଣ୍ଡୀ ବଗଲାମୁଖୀ ବେଶରେ ଶୋଭା ପାଇବେ। ମା ଗଡ଼ଚଣ୍ଡୀ ଆଜି ମହାସରସ୍ୱତୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆଜି ସକାଳୁ ସୂର୍ଯ୍ୟ ପୂଜା, ଗୋପୂଜା, ଦ୍ୱାରପାଳ ପୂଜା ସହିତ ହୋମଯଜ୍ଞ କରାଯାଇଛି। ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପରେ ଏବେଠୁ ଗହଳି ଚହଳି ବଢ଼ିଲାଣି। ମାଙ୍କର ଦର୍ଶନ ତ ସଦାବେଳେ ବହୁତ ଫଲଦାୟୀ ଆଉ ବହୁତ ଭଲ ଲାଗେ। ମାଆଙ୍କୁ ଦେଖିଲେ ମାନେ ନିଜେ ମାଆଙ୍କୁ ଯେମିତି ଆମେ ମନ ପକଉଛେ ମା ନାହିଁ, ସେଇଆ ଦେଖାଯାଉଛି ଆଉ ଦୁର୍ଗା ରୂପ ତ। କଟକରେ ଆସନ୍ତାକାଲି ସକାଳୁ ନଦୀକୂଳରେ ନବପତ୍ରିକା ପୂଜା କରାଯାଇ ମାଆଙ୍କୁ ଚକ୍ଷୁଦାନ କରାଯାଇ ମହାସପ୍ତମୀ ପୂଜା ଅନୁଷ୍ଠିତ ହେବ। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ ଏବଂ ଭୁବନେଶ୍ୱରରୁ ଚିନ୍ମୟୀ ସାହୁଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।